ବସନ୍ତ ଉତ୍ସବର କବିତା ଆସର ସହ ନାନା ରଙ୍ଗର ହୋଲି ଖେଳିଲେ କବି ଓ କବୟିତ୍ରୀ। ପ୍ରାଚୀନ ସାହିତ୍ୟ ପ୍ରତିଷ୍ଠାନ ଗୋଦାବରୀ ସାହିତ୍ୟ ସଂସଦ ତାର ସଭାକକ୍ଷରେ ଏନେଇ ଆୟୋଜନ କରିଥିଲା ବସନ୍ତ ଉତ୍ସବ। ଏଥିରେ ବହୁ କବି ଓ କବୟିତ୍ରୀ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ ଓ ପରେ ରଙ୍ଗର ପର୍ବ ହୋଲିକୁ ମହା ଆନନ୍ଦରେ ପାଳନ କରିଥିଲେ। ରିପୋର୍ଟ ଓଡ଼ିଆ ଲାଇଭ୍ ଭୁବନେଶ୍ୱର। ଏମିତି ଭଲ ଭଲ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କର ଖବର ସମସ୍ତ ପାଖରେ ପହଞ୍ଚାଇ ପାରିବୁ ଆଉ ଭଲ ଭଲ ଖବର ଆପଣଙ୍କ ପାଇଁ ପ୍ରସ୍ତୁତ କରିପାରିବୁ।